ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିକୁ ନେଇ ବୁଧବାର ସକାଳ 6ଟାରୁ ଭେଡ଼େନ ଅଞ୍ଚଳରେ 12 ଘଣ୍ଟିଆ ବନ୍ଦ ଡାକରାକୁ ଶାନ୍ତିପୂର୍ଣ୍ଣ ଭାବେ ସଫଳ କରାଯାଇଛି। କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ କୋଶଲ ସେନାର ମିଳିତ ଆନୁକୂଲ୍ୟରେ ହୋଇଥିବା ଏହି ମହାବନ୍ଦ ଡାକରାରେ ଭେଡ଼େନ ବ୍ଲକ ଅଞ୍ଚଳର ସମସ୍ତ ଦୋକାନ ବଜାର ଯାନବାହନ ବନ୍ଦ କରି ନିଜର ସମର୍ଥନ ଜଣାଇଥିଲେ। ସେହିପରି ଯେଉଁ ଦୋକାନ ବଜାର ସରକାରୀ ବେସରକାରୀ କାର୍ଯ୍ୟାଳୟ ଶିକ୍ଷାନୁଷ୍ଠାନ ଖୋଲା ହୋଇଥିଲା ପିକେଟିଂ କରି କୋଶଲ ସେନାର ସଦସ୍ୟମାନେ ବନ୍ଦ କରିଥିଲେ। ଭେଡ଼େନ ବ୍ଲକର ଭେଡ଼େନ ଥୁଆପାଲି ଝରାପାଲି କୁଣ୍ଡିପାଲି ମହୁଲପାଲି ଗର୍ଭନା ସହରା ଟିକରା ଭେଡ଼େନ ଟିକରା ଥାନାପତି ଟିକରା ଛକ ସହିତ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିଲା। ଏହି ମହାବନ୍ଦ ପାଳନକୁ ଭେଡ଼େନ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ କରି ନିଜର ସମର୍ଥନ ଜଣାଇଥିଲେ। ଥୁଆପାଲି ଝରାପାଲିଠାରେ ଏହି ମହାବନ୍ଦ ଡାକରାରେ ସମର୍ଥନ ଜଣାଇ ସଂଗ୍ରାମୀ ସାମ୍ବାଦିକ ସଂଘ ବଣିକ ସଂଘ କଳାକାର ସଂଘ ମୋଟର ଚାଳକ ସଂଘ ଚାଷୀ ସଂଘ ଜଗନ୍ନାଥ ମନ୍ଦିର କମିଟି ସଂଘ ହନୁମାନ ମନ୍ଦିର କମିଟି ଦୁର୍ଗା ପୂଜା କମିଟି ଲାୟନ୍ସ କ୍ଲବ ଓ ଲିଉ କ୍ଲବ ବିଭିନ୍ନ ବ୍ୟାଙ୍କ ଓ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଏହି ମହାବନ୍ଦ ପାଳନକୁ ସଫଳ କରିଥିଲେ। ଭେଡ଼େନରୁ ଭେଡ଼େନ ପ୍ରତିନିଧି ଏମ୍ ଚମନଙ୍କ ରିପୋର୍ଟ।